ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁଛି, କାରଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାୟ 12 ଦିନ ପର୍ଯ୍ୟନ୍ତ ବନ୍ଦ ହୋଇ ରହିଥିଲା କୌଣସି ଏକ କାରଣ ପାଇଁ। ଭିଡ଼ିଓଟି ବହୁତ ପୁରୁଣା ଦିନର ଭିଡ଼ିଓ ଅଟେ। ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କୌଣସି ପ୍ରୋବ୍ଲେମ୍ ପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଏ ଭିଡ଼ିଓଟି ରହିଯାଇଥିଲା। ଏ ଭିଡ଼ିଓଟି ମୁଁ ଯେଉଁଠୁ ସୁଟ୍ କରୁଛି, ସେ ଭିଡ଼ିଓଟି ହେଉଛି ମୋ ପିଉସୀଙ୍କ ଘର, ଯେଉଁଟାକି ବସ୍ତା ଠାରେ ଅବସ୍ଥିତ। ସେଠାକାର ପରିବେଶ ଏତେ ସୁନ୍ଦର ଯେ ମୁଁ କୌଣସି ଭାଷାରେ ବ୍ୟକ୍ତ କରିପାରିବିନି। ସେଠାକୁ ମୁଁ କୌଣସି ଗୋଟେ କାମ ପାଇଁ ଯାଇଥିଲି ଏବଂ ପିଇସୀଙ୍କ ଘରେ ବୁଲିବା ପାଇଁ ମଧ୍ୟ ଯାଇଥିଲି। ପ୍ରାୟ ମୁଁ 5-6 ବର୍ଷ ହେଲା ତାଙ୍କ ଘରକୁ ଯାଇନାହିଁ। ତା ପରଦିନ ସକାଳେ ଆମେ ଷ୍ଟେସନକୁ ଚାଲି ଯାଇଥିଲୁ ଟ୍ରେନ୍ ଧରି ଗୋଟିଏ ଜାଗାକୁ ଯିବା ପାଇଁ। ତାଙ୍କ ଘର ପାଖରେ ହିଁ ଷ୍ଟେସନଟା ଅବସ୍ଥିତ। ତାପରେ ଆମେ ସେଠି ବହୁତ ସମୟ ଅପେକ୍ଷା କରିଥିଲୁ। ଏଠି ମୋ ପିଇସୀ ଆଉ ମୁଁ କି ଠିଆ ହେଇଛେ। ଏ ହେଲା ମୋ ପିଉସୀ। ସେଠି ବହୁତ ସମୟ ଠିଆ ହେଲା ପରେ ଟ୍ରେନ୍ ଆସିନଥିଲା। ଆମେ ଭାବିଲୁ ଡେରି ହେଇଯାଇଛୁ, ସେଥିପାଇଁ ଆମେ ଆଗେ ପଳେଇ ଆସିଥିଲୁ ଏବଂ ପିଇସୀ ପାନ ଆଣିନଥିଲେ। ସେଠି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ଯେ ପିଇସା ପିଉସୀଙ୍କ ପାଇଁ ପାନ ବନିକି ସେ ଷ୍ଟେସନକୁ ଆସିଛନ୍ତି ଦେବା ପାଇଁ। କି ଅଭୁଲା ଦୃଶ୍ୟ ସେ! ଯାହା ହଉ, ଏମିତି ଗୋଟିଏ ପରେ ଗୋଟିଏ କୋଇଲାର ଟ୍ରେନ୍ ପାସ୍ ହେବାକୁ ଯାଉଥିଲା। ତାପରେ ଆମ ଟ୍ରେନ୍ ଆସିଲା ଏବଂ ଆମେ ସେଠାରେ ପହଞ୍ଚି ଚଢ଼ିଲୁ ଏବଂ ଚାଲି ଯାଇଥିଲୁ ସେ ଜାଗାକୁ। ତାପରେ ଆମେ ସେଠାରୁ ବସ୍ରେ ଯାଇଥିଲୁ, କିନ୍ତୁ ସେଦିନ ବସ୍ଟା ବହୁତ ଭିଡ଼ ଥିଲା, କାରଣ ସେଦିନ ଆଦିବାସୀମାନଙ୍କର ଗୋଟେ ପର୍ବ ଥିଲା। ତେଣୁ ସେମାନେ ସମସ୍ତେ ବସ୍ରେ ଆଗତୁରା ବସି ଯାଇଥିଲେ। ଆମେ ବସ୍ରେ ପୁରା ଛିଡ଼ା ହେବାକୁ ଯାଇଥିଲେ। ଏଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ଛୋଟ ପିଲାଟିକୁ ଦେଖିବା ପାଇଁ ତା ମା ବ୍ୟାଗ୍ରେ କୁକୁଡ଼ା ଆଣିଥିଲା। ସେ କୁକୁଡ଼ାର ଟିକେ ମୁହଁଟାକୁ ଦେଖି ଦେଉଥିଲା। ସେ ଛୁଆଟିକି ଦେଖି ଆନନ୍ଦ ପାଉଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ସେଇ ଜାଗାକୁ। ସେ ଜାଗା ଏତେ ସୁନ୍ଦର ଥିଲା, ଯେଉଁଠାରେ କି ତାଙ୍କ ଗୋଟେ ଠାକୁର ଘର ଭିତରେ ମାଆଙ୍କ ମୂର୍ତ୍ତିକୁ ଏତେ ସୁନ୍ଦର ଭାବରେ ରଖାଯାଇଛି ଏବଂ ପୂଜା କରାଯାଇଛି, ଯାହାକୁ ଦେଖିଲେ ଆଖି ଭିତରୁ ଯେମିତି ଲୁହ ଝରି ଆସିବ ଏବଂ ମନ ଭିତରେ ଗୋଟେ ତୃପ୍ତିର ବାସନା ଘେରି ଆସିବ। ତାପରେ ଆମେ କାମ ସାରି ସେଠାରୁ ପଳେଇ ଆସିଥିଲୁ ବସ୍ରେ। ପୁରା ଅବସ୍ଥା ପୁରା 12 ବାଜିଥିଲା ଖରାର। ଲକ୍ଷ୍ମୀ ବସ୍ରେ ଆମେ ପଳେଇ ଆସିଲୁ। ତାପରେ ଆମେ ଯାଇ ପହଞ୍ଚିଲୁ ଘର ପାଖରେ ଏବଂ ସେଠାରେ ଥିବା କୁନ୍ଦୁରି ତାଙ୍କ ବାଡ଼ିରେ ହୋଇଥିଲା, ମାନେ ମୋ ପିଉସୀଙ୍କ ଘରେ ବାଡ଼ିରେ କୁନ୍ଦୁରି ହେଇଥିଲା। କୁନ୍ଦୁରି ମୁଁ ତୋଳିବାକୁ ଯାଇଥିଲି ଏବଂ ତରକାରୀ ରାନ୍ଧିଲେ, ଖାଇଲେ ଏବଂ ସେଇଦିନ ରାତିରେ ଆମେ ଚାଲି ଯାଇଥିଲୁ ଟିକେ ନୂଆଗାଁ ଷ୍ଟେସନ ଆଡ଼େ ବୁଲିବା ପାଇଁ ଏବଂ ସେଠାରେ ମୁଁ ଯାଇ ପହଞ୍ଚିଲି ବ୍ୟୁଟି ପାର୍ଲରରେ। ବ୍ୟୁଟି ପାର୍ଲରରେ ଆମେ ଯାଇଥିଲୁ ବୁଲିବା ପାଇଁ, ସଜ ହେବା ପାଇଁ ନୁହେଁ। ସେଠାରେ ମୋ ପିଉସୀ ଯାଇଥିଲେ ଏବଂ ଆଉ ସବୁ ବସିଥିଲେ। ତେବେ ଏଇଠି ୟାକୁ ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।